କରୋନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଓ ରାଜପଥ ଅବରୋଧ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ନାଇଡ଼ୁପେଟାଠାରେ ଜଣେ କରୋନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀମାନେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଫଳରେ ରାଜପଥ ଉପରେ ଯାଉଥିବା ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ନାଇଡ଼ୁପେଟା ଗ୍ରାମର ଜି ତ୍ରିବେଣୀ ନାମକ ଜଣେ ମହିଳା କରୋନା ଆକ୍ରାନ୍ତ ହୋଇ ଗତକାଲି ଜେକେପୁର କୋଭିଡ୍ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ସକାଳୁ ଭର୍ତ୍ତି ହୋଇ ଚିକିତ୍ସା ତାଙ୍କର ଚାଲିଥିଲା, ତେବେ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ଖବର ମିଳିବା ପରେ ଗାଁରେ ଦୁଃଖ ଖେଳିଯାଇଥିଲା। ଜେକେପୁର କୋଭିଡ୍ ମେଡିକାଲଠାରେ ରୋଗୀଙ୍କ ଠିକ୍ ଚିକିତ୍ସା ହେଉନଥିବା ଅଭିଯୋଗ କରି ଗ୍ରାମର ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ନିକଟସ୍ଥ ଅନ୍ୟ ଗ୍ରାମବାସୀମାନେ ମିଳିତ ଭାବେ ଆସି ରାସ୍ତା ଅବରୋଧ କରିଥିଲେ। 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ମୃତ୍ୟୁର ସଠିକ୍ କାରଣ ଘୋଷଣା କରିବା ସହ ମୃତକଙ୍କ ପରିବାରକୁ ସହାୟତା ଦାବି କରିଥିଲେ ବିକ୍ଷୋଭକାରୀ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ରାସ୍ତା ରୋକ ଯୋଗୁଁ ରାଜପଥରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ୱେବ 24। ପେସେଣ୍ଟର ନାଁ ହେଉଛି ଜି ତ୍ରିବେଣୀ। ଜେକେପୁର ESC ହସ୍ପିଟାଲରେ ଆମେ ଆଡମିଟ୍ କରିଥିଲୁ। ଆଜିକୁ 4 ଦିନ ହେଉଛି, ଖାଦ୍ୟ ନ ଦେଇକି ଝିଅକୁ ମାରିଦେଇଛନ୍ତି। ଭଲରେ ଆଗେ ଆମେ ଯାଇକି ଆଡମିଟ୍ କରିଥିଲୁ, କରୋନା ଭୁଲ କହିକି ସାଇଡ୍ କରିଦେଇଛନ୍ତି। ଆଜିକୁ ଝିଅକୁ ମ୍ୟାରେଜ୍ ହେଇକି 10 ଦିନ ହେଉଛି। ଝିଅକୁ ହେଉଛି ଏଜ୍ 20 ଇୟର୍ସ। ଏ ପୁଅକୁ ମ୍ୟାରେଜ୍ କରିଥିଲୁ, ଲଭ୍ ମ୍ୟାରେଜ୍ ହେଇଛି। ତାଙ୍କୁ ଖାଦ୍ୟ ନ ଦେଇକି ସେ ଝିଅଟା ବୁକ ବୁକ ଭୁଲ କହିକି ମରିଯାଇଛି। ବୁକରୁ ସକାଳରୁ ସନ୍ଧ୍ୟା ଯେ ମାରିଛନ୍ତି। 2 ବେଳକୁ ହେମୋଗ୍ଲୋବିନ୍ କମ୍ ଅଛି ବୋଲି ଫୋନ୍ କରିଥିଲି। 2 ବେଳକୁ କମ୍ କଲ୍ କଲେ ତାଙ୍କେ 3 ବେଳକୁ ବ୍ଲଡ୍ ଯାଇକି ଦେଇଦେଇଛନ୍ତି। ଦେଲା ପରେ 3 ପରେ କଲ୍ ରିସିଭ୍ କରୁନାହାନ୍ତି କିଏ ବି ହସ୍ପିଟାଲ ଲୋକ। ତାପରେ ସନ୍ଧ୍ୟା 6 ଅଧେ ଯାଏ ତାଙ୍କୁ ବ୍ଲଡ୍ ଛଡ଼େଇ ନାହାନ୍ତି। 17 ଅଧେ ବେଳକୁ ସେ ଝିଅ ମରିଯାଇଛି ବୋଲି କହିକି କଲ୍ କରିଛନ୍ତି। ତାଙ୍କେ ESC ହସ୍ପିଟାଲ HDO କଲେକ୍ଟର ଆଇକି ଏଇଟା କ'ଣ ହେଲେ ଗୋଟେ ଡିସାଇଡ୍ କରିଲେ ଏକା ରାସ୍ତା କ୍ଲିୟର ହେବ, ନଥିଲେ କ୍ଲିୟର ହେବନି। ସେମିତି ନ ଦେଇକି ଆଜି 2-3 ଦିନ ଆଗରେ 2 ଫାସି ହେଇକି ମରିଯାଇଛନ୍ତି, ସୁଇସାଇଡ୍ କରିକି ମରିଯାଇଛନ୍ତି।